ଶୁଭ ସକାଳ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କହିଲ ପିଲାମାନେ, ତୁମେ କେଉଁଠାରେ ରୁହ? ଘରେ ରୁହ ନା? ଘରଟି କିପରି ରହିବା ଉଚିତ? ଘରଟି କିପରି ରହିଲେ ଭଲ ଲାଗେ? ଘରଟି ସଫାସୁତର ଥିବ, ସୁନ୍ଦର ଦେଖାଯାଉଥିବ, ନୁହେଁ କି? ତୁମେ ସବୁ ଘରକୁ ସଫା ରଖ କି? ତୁମେ ସବୁ ଟୁକୁଡ଼ା କାଗଜପତ୍ର କେଉଁଠି ପକାଅ? ମା ପରିବା ଚୋପା କେଉଁଠି ପକାନ୍ତି? ଆଉ ସବୁ ଅଦରକାରୀ ଜିନିଷ, ଭଙ୍ଗାରୁଜା ଜିନିଷ କେଉଁଠି ପକାଅ? ସବୁ ଡଷ୍ଟବିନ୍ରେ ପକାଅ ନା? ହଁ, ଆମ ଘର ଏବଂ ପରିବେଶକୁ ସଫାସୁତରା ରଖିବା ଉଚିତ, ନୁହେଁ କି? ଆସ, ଏବେ ସୁନ୍ଦର ଆମ ଘର ପଦ୍ୟଟିକୁ ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଆମେ ଯେଉଁ ଘରେ ରହୁ, ସିଏ ଭାରି ସୁନ୍ଦର। ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ନିରିମଳ ପରିବେଶ, ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ା ପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା। ଆନନ୍ଦରେ ଥାଉ ସଦା, ମନ ମାରି ବସୁନା, ମନ ମାରି ବସୁନା। ହଁ ପିଲାମାନେ, ଗୀତଟି ଭଲ ଲାଗୁଛି ନା? ଗୀତଟିକୁ ବାରମ୍ବାର ଶୁଣିବ ଏବଂ ଅଭ୍ୟାସ କରିବ। ଆସ, ଏବେ ବୁଝିନେବା ଗୀତଟିକୁ। ଏଥିରେ ପାଞ୍ଚଟି ପଦ ଅଛି। ପ୍ରଥମେ ବୁଝିବା ପ୍ରଥମ ପଦକୁ। ଆମେ ଯେଉଁ ଘରେ ରହୁ, ସିଏ ଭାରି ସୁନ୍ଦର। ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଏହାର ଅର୍ଥ ହେଉଛି, ଆମେ ଯେଉଁ ଘରେ ରହୁ, ସିଏ ବହୁତ ସୁନ୍ଦର। ଆମ ଘରେ ଧୂଳି ଅଳନ୍ଧୁ ନଥାଏ। ଧୂଳି ଅଳନ୍ଧୁ ନଥିବାରୁ ଘରଟି ବଡ଼ ସୁନ୍ଦର ଦେଖାଯାଏ। ଦ୍ୱିତୀୟ ପଦ, ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ନିରିମଳ ପରିବେଶ, ଚାରିଆଡ଼ ଫରଚା। ଜାତି ଜାତି ମନ୍ଦାର, ଅର୍ଥାତ୍ ଭିନ୍ନ ଭିନ୍ନ ରଙ୍ଗର, ଭିନ୍ନ ଭିନ୍ନ ପ୍ରକାରର ମନ୍ଦାରରେ ବଗିଚାଟି ସୁନ୍ଦର ଦେଖାଯାଏ। ପରିବେଶ ନିର୍ମଳ ରହେ। ଚାରିଆଡ଼ ଫରଚା, ଅର୍ଥାତ୍ ଚାରିଆଡ଼ ସଫାସୁତୁରା ରହେ। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଘରଟି ନଈବନ୍ଧ କଡ଼ରେ ଅଛି। ଘର ବାଡ଼ରେ ଅପରାଜିତାର ଲତା ମାଡ଼ିଥାଏ। ପଢ଼ା ପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ଏଠାରେ ଭାଇ ବନ୍ଧୁ, ବନ୍ଧୁ ଅର୍ଥ କ'ଣ? ବନ୍ଧୁ ଅର୍ଥ ସାଙ୍ଗ। ସଞ୍ଜ ବେଳ, ସଞ୍ଜ ବେଳ ଅର୍ଥ ସନ୍ଧ୍ୟା ସମୟ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ସାଥିରେ ନିତିଦିନ ସନ୍ଧ୍ୟା ସମୟରେ ଖେଳ ଖେଳୁ। ପଞ୍ଚମ ପଦ, ସୁନ୍ଦର ଘରକୁ ଆମେ କରୁନା ତ ଅସନା। ଆନନ୍ଦରେ ଥାଉ ସଦା, ମନ ମାରି ବସୁନା। ଆମ ସୁନ୍ଦର ଘରକୁ ଆମେ ଅସନା, ଅର୍ଥାତ୍ ମଇଳା କରୁନା। କେହି ମନ ଦୁଃଖ କରି ବସୁନା। ସବୁବେଳେ ସମସ୍ତେ ଖୁସିରେ ରହୁ। କଷ୍ଟ ହେବା ଭଳି କଥା କାହାକୁ କହିବା ଉଚିତ ନୁହେଁ, ନୁହେଁ କି? ହଁ ପିଲାମାନେ, ତୁମ ପାଇଁ ଘର କାମ ରହିଲା। ତୁମେ ସବୁ ଗୀତଟିକୁ ଆବୃତ୍ତି କରିବ। ବାରମ୍ବାର ଆବୃତ୍ତି କରି ଗୀତଟିକୁ ମୁଖସ୍ଥ କରିବ। ଗୀତଟିକୁ ବୁଝିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।